ଗୋଟେ ସାପଖିଆ ପାହାଡ଼ି ଛେଳି ମାର୍ଖୋର। ମାର୍ଖୋର ହେଉଛି ଏକ ଜଙ୍ଗଲୀ ପାହାଡ଼ି ଛେଳି। ଏଭଳି ଛେଳି ହିମାଳୟର ପାଦଦେଶରେ ଦେଖିବାକୁ ମିଳେ, ଯାହାକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଏହି ଛେଳିକୁ ସାପର ପ୍ରଥମ ଶତ୍ରୁ ବୋଲି କୁହାଯାଏ। ସାପକୁ ଖୋଜି ଖୋଜି ମାରିଥାଏ ଏହି ପାହାଡ଼ି ଛେଳି। ଯଦି ଆପଣ କେବେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ପ୍ରତୀକ ଚିହ୍ନ ଉପରେ ନଜର ଦେବେ, ତେବେ ଜାଣିପାରିବେ ଯେ ତାହା ହେଉଛି ସାପ ଚୋବାଉଥିବା ଏକ ପାହାଡ଼ି ଛେଳି। ଏହି ଛେଳି ପାକିସ୍ତାନର ଜାତୀୟ ପଶୁ। ତେବେ ସତରେ କଣ ସାପ ଖାଏ ଏହି ପାହାଡ଼ି ବା ଜଙ୍ଗଲୀ ଛେଳି ମାର୍ଖୋର? ମାର୍ଖୋର ହେଉଛି ଏକ ପାର୍ସୀ ଶବ୍ଦ, ଆଉ ଯାହାର ଅର୍ଥ ହେଉଛି ସାପ ହତ୍ୟାକାରୀ। ଲୋକଙ୍କ କହିବା ହେଉଛି ନିଜର ଅଙ୍କା ବଙ୍କା ବଡ଼ ସିଂହ ବ୍ୟବହାର କରି ମାର୍ଖୋର ସାପଙ୍କୁ ମାରି ଖାଇଯାଏ। କେବଳ ସେତିକି ନୁହେଁ, ଲୋକକଥା ଅନୁସାରେ ସାପ ଦଂଶନ କରିଥିଲେ ବିଷ ବାହାର କରିବାରେ ଏହି ପାହାଡ଼ି ଛେଳି ବେଶ ସକ୍ଷମ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଛେଳି ବିଷୟରେ କୁହାଯାଉଥିବା କୌଣସି କଥାର ପ୍ରମାଣ ମିଳିନାହିଁ। କିନ୍ତୁ ଗୋଟିଏ କଥାରେ ସତ୍ୟାସତ୍ୟ ରହିଛି, ମାର୍ଖୋର ଯେଉଁଠାରେ ମଧ୍ୟ ସାପକୁ ଦେଖେ ନ ମାରିବା ଯାଏ ସେଠାରୁ ଯାଏନି, ଗୋଡ଼େଇ ଗୋଡ଼େଇ ହତ୍ୟା କରେ। ଏଥିପାଇଁ ତାକୁ ସହାୟକ ହୁଏ ତା ମଜବୁତ ସିଂହ। ତେଣୁ କୁହାଯାଏ ମାର୍ଖୋର ରହୁଥିବା ସ୍ଥାନ ଆଖପାଖରେ ସାପ ଦେଖିବାକୁ ମିଳେ ନାହିଁ। ଏଭଳି ଛେଳିର ଉଚ୍ଚତା ପ୍ରାୟ 6 ଫୁଟ ଏବଂ ଓଜନ ପ୍ରାୟ 109 କିଲୋଗ୍ରାମ। ପେଟ ପର୍ଯ୍ୟନ୍ତ ଲମ୍ବିଥିବା ଏକ ଲମ୍ବା ଦାଢ଼ି ମଧ୍ୟ ଏହା ନିକଟରେ ଦେଖିବାକୁ ମିଳେ। ଉତ୍ତର ଭାରତ, ପାକିସ୍ତାନ, ଆଫଗାନିସ୍ତାନଠାରୁ ଆରମ୍ଭ କରି ତୁର୍କିସ୍ତାନ ପର୍ଯ୍ୟନ୍ତ ମାର୍ଖୋର 2000 ରୁ 11800 ଫୁଟ ଉଚ୍ଚତା ମଧ୍ୟରେ ରହିଥାନ୍ତି। ବିଶେଷ ଭାବରେ ଏଭଳି ଛେଳି ଘଞ୍ଚ ଜଙ୍ଗଲରେ ରୁହନ୍ତି, ମୁଖ୍ୟତଃ ତୃଣଭୋଜୀ ହୋଇଥାନ୍ତି, କିନ୍ତୁ ହିଂସ୍ର ମଧ୍ୟ। କିନ୍ତୁ ଶିକାର ହେତୁ ଏଗୁଡ଼ିକର ସଂଖ୍ୟା ହ୍ରାସ ହେବାରେ ଲାଗିଛି। ଏହି ଛେଳିଗୁଡ଼ିକର ସିଂହକୁ ପାଇବା ପାଇଁ ଶିକାରୀ ଏଗୁଡ଼ିକର ଶିକାର କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।